ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ଆଜି ଆମ ସ୍କୁଲ ଛୁଟି ଥିବାରୁ ଆଜି ମୁଁ ଦିନସାରା କ'ଣ କ'ଣ କଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମେ ମୁଁ ସକାଳୁ ଉଠି ବ୍ରସ୍ କଲି। ତାପରେ ମୁଁ ଯାଇ କୁକୁଡ଼ା ଛୁଆଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇସାରିବା ପରେ ମୁଁ ଟ୍ୟୁସନ୍ ବାହାରିଲି। ନିଜେ ଯିବା ସହିତ ମୋ ଭାଇକୁ ମଧ୍ୟ ଟ୍ୟୁସନ୍ ଡାକିଲି। ଆମେ ଦୁଇ ଭାଇ ଭଉଣୀ ମିଶି ଟ୍ୟୁସନ୍ ଗଲୁ। ଟ୍ୟୁସନ୍ରୁ ଆସିବା ପରେ ଗାଧୋଇ ପାଧୋଇ ସାରି ଦେଖେ ତ ମୋ ମାମା ମୋ ପାଇଁ ଚକୁଳି ପିଠା ଓ ପୋଇରାଇ କରିଦେଇଛନ୍ତି। ମୁଁ ଖାଇବା ଖାଇସାରିବା ପରେ ବୁଲିବାକୁ ଗଲି। ବୁଲିବାକୁ ଗଲାବେଳେ ଦେଖେ ତ ଆଜି ଆକାଶଟା ମେଘୁଆ ମେଘୁଆ ହୋଇଛି। ପାଗଟା ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଁ ଆମ ଗାଁ ମନ୍ଦିରକୁ ବୁଲିବାକୁ ଗଲି। ଆମ ଏଇଟା ହେଉଛି ଆମ ଗାଁ ମନ୍ଦିରର ପଛପଟ। ଚାଲନ୍ତୁ, ଆମେମାନେ ଏବେ ଗାଁ ମନ୍ଦିରର ଆଗପଟକୁ ଦେଖିବାକୁ ଯିବା। ଏଇଟା ହେଉଛି ଆମ ଗାଁର ଦୁର୍ଗା ମନ୍ଦିର। ଏହା ସାମ୍ନାରେ ଦୁଇଟି ସିଂହ ଅଛି। ଚାଲ, ଆମେ ଏବେ ଚପଲ ଖୋଲି ଏହାକୁ ମୁଣ୍ଡିଆ ମାରିବା। ମୁଁ ମୁଣ୍ଡିଆ ମାରି ସାରିଲା ପରେ ଘରକୁ ଖାଇବା ପାଇଁ ଆସିଲି। ମାମା ଭାତ, ଡାଲି ଆଉ ଚୁନା ମାଛ ରାଇ କରିଥିଲେ। ଖାଇବା ଖାଇସାରିଲା ପରେ ମୁଁ ପୋଖରୀ ଆଡ଼େ ବୁଲିବାକୁ ଗଲି। ମୋତେ ଡେଉଁଥିବାର ଦେଖି ଆମ ଗାଁର ଜଣେ ଜେଜ ମୋତେ ବାଡ଼େଇଲେ। ମୁଁ ତାଙ୍କ ଉପରେ ଚିଡ଼ଚିଡ଼ ହେଲି। ତଥାପି ଗୁରୁଜନଙ୍କ କଥା ଧରିବା କଥା ନୁହେଁ। ତାପରେ ମୁଁ ପୋଖରୀକୁ ଗଲି। ଶୀତଦିନ ଯେହେତୁ ପାଣି ବହୁତ ଥଣ୍ଡା ଲାଗୁଥିଲା। ମୁଁ ଗୋଡ଼ ହାତ ଧୋଇଲି, ତା ସହିତ ପାଣିରେ ଟିକେ ଖେଳିଲି। ତାପରେ ମୁଁ ଆମ ଗାଁର ରାସ୍ତା ଆଡ଼କୁ ଟିକେ ବୁଲିବାକୁ ଗଲି। ବୁଲିବାକୁ ଗଲାବେଳେ ଦେଖିଲି ତ ଆମ ଗାଁ ରାସ୍ତାକୁ କିଛିଟା ମଇଁଷି ଆସନ୍ତି। ମଇଁଷି ପାଖକୁ ଗଲାବେଳେ ବଡ଼ ବଡ଼ ମଇଁଷି ହେଇଥିବାରୁ ମୋତେ ବହୁତ ଡର ଲାଗିଲା। ତାପରେ ମୁଁ ଆମ ଗାଁର ବିଲକୁ ଗଲି। ମୁଁ ବିଲକୁ ଆସି ଦେଖେ ତ ଆମ ଗାଁର ଧାନ ଗୁଡ଼ାକ ପାଚିଗଲାଣି। ଏବେ ଆମ ଗାଁରେ ଧାନ କଟା ହେବ। ଗୋଟେ ବି ହେଲେ ବି ଲୋକ ଘରେ ରହିବେ ନାହିଁ, ସମସ୍ତେ ଧାନ କାଟିବାକୁ ଆସିବେ। ତାପରେ ମୁଁ ଆସି ଦେଖେ ତ ବହୁତ ସୁନ୍ଦର ଫୁଲ ଫୁଟିଛି। ସେ ଫୁଲକୁ ମୁଁ ଯେତେ ଛିଣ୍ଡେଇବାକୁ ଚେଷ୍ଟା କଲି, ତଥାପି ସେ ଛିଣ୍ଡିଲାନି। ତାପରେ ମୁଁ ଆଉ ଗୋଟେ ଛୋଟ ଫୁଲ ନେଇ ମୋ ମୁଣ୍ଡରେ ଲଗେଇଲି। ବହୁତ ସୁନ୍ଦର ଦେଖାଯାଉଥିଲା ମୁଁ, କିନ୍ତୁ ସେ ମୋ ମୁଣ୍ଡରୁ ଗଳିଗଲା। ତାପରେ ମୁଁ ଆସି ଆମ ଘରେ କୁକୁଡ଼ା ପୁରେଇଲି। କୁକୁଡ଼ା ନ ପଶିବାରୁ ମୋ ଭାଇର ମୋର ମିଶିକି ପୁରେଇଲୁ। ତାପରେ କୁକୁଡ଼ା ପଶିବା ପରେ ସନ୍ଧ୍ୟା ହେଲା। ମୁଁ ଯାଇ ଗୋଡ଼ ହାତ ଧୋଇ ସାରିବା ପରେ ସଞ୍ଜ ଦେବାକୁ ଗଲି। ସଞ୍ଜ ଦେଇ ସାରିବା ପରେ ମୁଁ ଯାଇ ମୋ ଜେଜେଙ୍କ ଫଟୋରେ ମଧ୍ୟ ସଞ୍ଜ ଦେଲି। ତାପରେ ମୁଁ ଆମ ଘରର ଜେଜେଙ୍କ ଫଟୋରେ ଧୂପ ଦେଲି ଏବଂ ମୁଣ୍ଡିଆ ମାରିଲି। ତାପରେ ମୁଁ ଚଉରା ଆଡ଼େ ଗଲି। ଚଉରାରେ ଧୂପ ଦେଇ ସାରିବା ପରେ ଆପଣମାନେ ମଧ୍ୟ ସନ୍ଧ୍ୟାରେ ଚଉରାରେ ଧୂପ ଦେବା ଧୂପ ଉଚିତ। ଦେଲି। ମୁଁ ଧୂପ ତାପରେ ଦେଇ ସାରିବା ମୁଁ ପରେ ନମସ୍କାର ଘରକୁ କରିଦେଲି। ଆସିଲି। ନମସ୍କାର କରିସାରିବା ପରେ ଦେଖନ୍ତୁ, ମୁଁ ମୁଁ ଚଉରାରେ ଧୂପ ଦେଲି। ଯଦି ବି ମୋର କିଛି ଭୁଲ ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତାପରେ ମୁଁ ଘରକୁ ଆସି ତାପରେ ଚା ମୁଁ ବିସ୍କୁଟ ଘରକୁ ଆସି ଖାଇଲି। ଚା ବିସ୍କୁଟ କିଛି ଖାଇସାରିବା ପରେ ମୁଁ ଯାଇ ଟିକେ ପ୍ରାର୍ଥନା କଲି। ପ୍ରାର୍ଥନା କରିସାରିବା ପରେ ମୁଁ ପାଠ ପଢ଼ିଲି। ଖାଇସାରିବା ପରେ ମୋ ଭାଇର ମୋର ମିଶିକରି ପ୍ରାର୍ଥନା କଲୁ। ତାପରେ ଆମେ ପାଠ ପଢ଼ିବାକୁ ଆରମ୍ଭ କଲୁ। ବହିପତ୍ର ବାହାର କଲୁ। ମୋ ଭାଇ ମଧ୍ୟ ବହିପତ୍ର ବାହାର କଲା। ଆମେ ଭାଇ ତାପରେ ଭଉଣୀ ମିଶି ପାଠ ପଢ଼ିଲୁ। ଏଇ ରବିବାରଟି ମୋର ବହୁତ